ବସିଲା ତାକୁ କେଉଁଠାରେ ପାଣି ମିଳିଲାନି। ଘରେ ଯାଉ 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 ସ୍ୱୟଂ ଘର ଘରେ ପହଞ୍ଚିଲା। ଘରେ ସ୍ୱୟଂ ଘର ଘରେ ପହଞ୍ଚିଲା। ତାଙ୍କ ଘର ବାରିପଟେ ଗୋଟେ ତାଙ୍କ ଜେଜେମା ଗୋଟେ ଢେକିରେ ପାଣି ଢେକିରେ ରଖିଥିଲେ। କାଉ କଣ କଲା ତା ଉପରେ ବସିଲା ଦେଖିଲା ପାଣି ତୁରତେ ପିଇବା ପାଇଁ ଘଣ୍ଟ ବଢେଇଲା ତାର ପାଣି ଘଣ୍ଟ ପାଇଲା ନାହିଁ। କାହିଁକି? କାରଣ ଢେକିରେ ପାଣି କାଠିଆରେ ପାଣି କେତିଥିଲା ଅଧୁରେ ପାଣି ଥିଲା। ସେ ତାକୁ ତ ଭାରି କଷ୍ଟ ହଉଥିଲା। ସେ କଣ କରିବା ବୁଦ୍ଧି କିଛି ବୁଝିଲାନି। ସେ କଣ କଲା ଉପାୟ ଚିନ୍ତା କଲା। ସେଥିପାଇଁ ସେ କଣ କଲା ନା ସେ ଦୂରକୁ ଯାଇ ଛୋଟ ଛୋଟ ଗୁଡ଼ି ଆଣି ସେ ମାଠିଆରେ ପକେଇଲା। ମାଠିଆରେ ପକେଇବା ଦ୍ୱାରା କଣ ହେଲା ମାଠିଆର ପାଣି ଧୀରେ ଧୀରେ ଉଠିଲା। ତାପରେ ମାଠିଆ ଯେତେବେଳେ ତା ଥଣ୍ଡା ପାଇଲା ପାଣି ଥଣ୍ଡା ପାଇଲା ଆଉ ସେ ପେଟେ ପାଣି ବି ତାର ଶୋଷକୁ ମିଳିଲା। ଆମେ ମଧ୍ୟ ଯଦି ବିପଦ ସମୟରେ ଉପଯୁକ୍ତ ବୁଦ୍ଧି ଖଟାଇ ଆମର କଣ କରିବା କାମରେ ଲଗେଇବା ଆମେ କଣ ସହଜରେ ବିପଦରୁ ବଞ୍ଚି ପାରିବା ନାହିଁ। ଆମର ଭଲ ହବ ନାହିଁ। ସବୁ ସମସ୍ୟାର ସମାଧାନ କରିପାରିବା। ମନେ ରହିଲା?